ଜୟ ଜଗନ୍ନାଥ। ପୋଟଳ ଆଳୁ ସୋୟାବିନ୍ କରିବା ପାଇଁ ମୁଁ ଏଠି କିଛି ସୋୟାବିନ୍ ନେଇଛି, କିଛି ବଡ଼ ସାଇଜ୍ର ପୋଟଳ କିଛି ନେଇଯାଇଛି, ଦୁଇଟି ଆଳୁ, ଗୋଟେ ଟମାଟୋ, ଆବଶ୍ୟକ ଅନୁଯାୟୀ ମସଲା ନେଇଯାଇଛି, ପିଆଜ, ରସୁଣ, ଅଦା। ଏଠି ଗୋଟେ କଡ଼େଇରେ ପାଣି ବସାଇ ଦେଇଥିଲି। ପାଣିଟି ଫୁଟିଗଲା ପରେ ମୁଁ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିଦେଇଛି। ରଖିଥିବା ସୋୟାବିନ୍କୁ ଏମିତି ଆଡ଼୍ କରିଦେଇଛି। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଛି। ଅଳ୍ପ ଲୁଣ ମଧ୍ୟ ସେଥିରେ ଦେଇଦେଇଛି। ତାକୁ ଏମିତି କିଛି ସମୟ ଆମେ ଛାଡ଼ିଦେବା ପାଣି ସୁପ୍ କରିବା ପାଇଁ। ଦେଖନ୍ତୁ, ମୁଁ ଏଠି କିଛି ନେଇଯାଇଥିଲି ଯେଉଁ ପୋଟଳକୁ, ତାକୁ ଏମିତି ଭଲସେ ମୁଁ ଚୋପା ଛଡ଼େଇ ନେଇଛି। ଚୋପା ଛଡ଼େଇକି ତାକୁ ଏମିତି ଛୋଟ ଛୋଟ ପିସ୍ କରିକିରି ମୁଁ ଏବେ କାଟି ନେବି। ମୁଁ ଯେଉଁ ସେପ୍ ଚାହୁଁଥିଲି, ମୁଁ ତ ସେଇ ସେପ୍ରେ କାଟି ନେଇଛି। ଏମିତି କରି ଗୋଟିଏ ପ୍ରୋସେସ୍ରେ ଯେତେ ସବୁ ପୋଟଳ ଅଛି, ସବୁ ଏମିତି ଗୋଟିଏ ପ୍ରୋସେସ୍ରେ କାଟି ନେବି। ଦେଖନ୍ତୁ, ପୋଟଳ କଟାଟି ଆମର ବର୍ତ୍ତମାନ ସରିଯାଇଛି। ତାକୁ ବର୍ତ୍ତମାନ ମୁଁ ତାକୁ ଭଲସେ ଧୋଇକି ଛାଣିକି ରଖିଦେବି। ଗୋଟେ କଡ଼େଇ ଦିହରେ ମୁଁ ତେଲ ଗରମ କରିଦେଇଥିଲି। ରଖିଥିବା, ଛାଣିକି ରଖିଥିବା ପୋଟଳକୁ ମୁଁ ସବୁ ଆଡ଼୍ କରିନେବି। ପୋଟଳଟି ଟିକେ ଛାଣିବା ପାଇଁ ଟାଇମ୍ ଲାଗିଥାଏ। ତାକୁ ଏପଟେ ଛାଡ଼ିଦେଇ ମସଲା ପାଇଁ ମୁଁ ଏପଟେ ରଖିଥିଲି ଦୁଇଟି ପିଆଜ। ପିଆଜକୁ ଏମିତି ଚୁନ ଚୁନ କରି ମୁଁ ସରୁ ସରୁ କରି ପୁରା କାଟି ନେବି। ବର୍ତ୍ତମାନ ଆମର ପିଆଜ କଟାଟି ଆମର ସରିଯାଇଛି। ପିଆଜକୁ ମୁଁ ଗୋଟେ ଗିନାକୁ କାଢ଼ି ନେବି। ଦେଖିବି, ପୋଟଳଟି ଆମର ପ୍ରାୟ ହେଇଗଲାଣି। ଆଉ କିଛି ସମୟ ତାକୁ ଏମିତି ଭାଜିବା ପାଇଁ ଛାଡ଼ିଦେବା। ମୁଁ ଏପଟେ ଗୋଟେ ମ୍ୟାଜିକ୍ କରିବି। ରଖିଛି ଏଠି ଗୋଟେ ଅଦା, ଛୋଟ ଛୋଟ କରି ତାକୁ କାଟିଦେବି। ରସୁଣ ସେଥିରେ ମୁଁ ଆଡ଼୍ କରିନେଇଛି। ତିନୋଟି କଞ୍ଚା ଲଙ୍କା ଦେଇଛି। ଦେଖନ୍ତୁ, କେତେ ଜଲ୍ଦି ମୁଁ ଏଥିରେ ପେଷ୍ଟ ବନେଇଦେଲି। ଏପଟେ ହେଇଯାଇଛି ଆମର ପୋଟଳଟି। ତାକୁ ଗୋଟେ ପ୍ଲେଟ୍ ଦିହକୁ ଏମିତି ମୁଁ ସବୁ କାଢ଼ି ନେବି। ଗୋଟେ କଡ଼େଇ ଦିହରେ ତେଲ, ସୋରିଷ ତେଲ ଆଡ଼୍ କରିନେବି। ରଖିଥିବା ସୋୟାବିନ୍କୁ ମୁଁ ସେଥିରେ ଆଡ଼୍ କରିନେବି। ସୋୟାବିନ୍କୁ ଏମିତି ମୁଁ କିଛି ସମୟ ଭାଜିବି। ଦେଖନ୍ତୁ, ସୋୟାବିନ୍ଟି ଆମର କିଛି ସମୟ ହେଇଗଲା ପରେ ଭାଜି ହେଇଗଲାଣି ଭଲସେ। ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ସେଇ କଡ଼େଇ ଦିହରେ ମୁଁ ଅଳ୍ପ ତେଲ ଦେଇକରି ରଖିଥିବା ଦୁଇଟି ଆଳୁକୁ ମୁଁ ହାଫ୍ ବଏଲ୍ କରିଦେଇଥିଲି, ତା ଦେହରେ ମୁଁ ଆଳୁକୁ ଆଡ଼୍ କରିନେବି। ତାକୁ ଅଳ୍ପ ଲୁଣ ଦେଇ ତାକୁ ଏମିତି କିଛି ସମୟ ଭାଜି ନେବି। ତାପରେ ସେଇ କଡ଼େଇ ଦିହରେ ମୁଁ ଅଳ୍ପ ତେଲ ଆଡ଼୍ କରିଦେବି, ସୋରିଷ ତେଲ। ସେଥିରେ ମୁଁ ଅଳ୍ପ ଜିରା ଆଡ଼୍ କରିଦେବି। କାଟିକି ରଖିଥିବା ପିଆଜକୁ ମଧ୍ୟ ସେଥିରେ ଆଡ଼୍ କରିନେବି। ତାକୁ କିଛି ସମୟ ଏମିତି ଭାଜିବା ପାଇଁ ଛାଡ଼ିଦେବି। ଏଥିରେ ଅଳ୍ପ ଲୁଣ ପକାଇଦେବି। ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ମଧ୍ୟ ସେଥିରେ ଆଡ଼୍ କରିନେବି। ପିଆଜଟି ଆମର ବ୍ରାଉନ୍ କଲର୍ ହେଇଗଲାଣି। କାଟିକି ରଖିଥିବା ଟମାଟୋକୁ ମଧ୍ୟ ସେଥିରେ ଆଡ଼୍ କରିନେବି। ସେଥିରେ କରିକି ରଖିଥିବା ଅଦା ରସୁଣର ପେଷ୍ଟକୁ ମଧ୍ୟ ଆଡ଼୍ କରିଦେବି। ଇଲୋ ମା, କୁଆଡ଼ୁ ଆସିଲା? ହଉ, ତାର ଗୋଟେ ରେସିପି ବନେଇଦେବା ତ ଚାଲନ୍ତୁ। ଏପଟେ ଆମର କେଉଁ ଯାଏ ଗଲାଣି? ଏପଟେ ମସଲାଟି ଆମର ଭଲସେ କଷି ହେଇଗଲାଣି। ତା ଦେହରେ ମୁଁ ସେଥିରେ ମିଟ୍ ମସଲା ସେଥିରେ ଆଡ଼୍ କରିନେବି। ଶାଗକୁ ମୁଁ ଭଲସେ ଧୋଇକିରି ବାଛି ଦେଇଥିଲି। ତାକୁ ଧୋଇକି ରଖିଦେବି। ତାକୁ ଏମିତି ଚୁନ ଚୁନ କରି ମୁଁ ଏମିତି କାଟି ନେବି। ସବୁ ଶାଗକୁ ମୁଁ ଏମିତି ଚୁନ ଚୁନ କରି କାଟି ନେଇଛି। ଏପଟେ ମସଲାଟି ଆମର ପ୍ରାୟ ହେଇଗଲାଣି। ଛାଣିକି ରଖିଥିବା ପୋଟଳକୁ ମୁଁ ସେଥିରେ ଆଡ଼୍ କରିନେବି। ରଖିଥିବା ସୋୟାବିନ୍ ଆଉ ଆଳୁକୁ ବି ଆଡ଼୍ କରିଦେବି। ତ କିଛି ସମୟ ଏମିତି କଭର୍ ଦେଇଦେବି। ଆମର କଷାଟି ବର୍ତ୍ତମାନ ହେଇଗଲାଣି। ରଖିଥିବା ଗରମ ପାଣିକୁ ମୁଁ ସେଥିରେ ଯେତିକି ଝୋଳ ଦେବି, ସେତିକି ମୁଁ ପାଣି ସେଥିରେ ଆଡ଼୍ କରିନେଇଛି। ତରକାରୀଟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଠି ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇରେ ଅଳ୍ପ ତେଲ ଦେଇଦେଇଛି। ଶାଗ ଭାଜିବା ପାଇଁ ମୁଁ ଏଠି ପାଞ୍ଚରୁ ଛଅଟି ବଡ଼ି ନେଇକରି ଭାଜି ଦେଇଛି। ସେଥିରେ ପଞ୍ଚ ଫୁଟଣ ଆଡ଼୍ କରିନେଇଛି ଆଉ କାଟିକି ରଖିଥିବା ଶାଗକୁ ମଧ୍ୟ ତା ଦେହରେ ମୁଁ ଆଡ଼୍ କରିନେଇଛି। ଏପଟେ ଭାଜିବା ଭିତରେ ଦେଖିବା, ତରକାରୀରେ ଆମେ ଗରମ ମସଲା ପକାଇଦେବା। ତରକାରୀଟି ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ବାସ୍ନା ବହୁତ ବଢ଼ିଆ ଆସୁଛି। ଦେଖାଯାଉ ଖାଇଲେ କ'ଣ ଲାଗିବ। ଏପଟେ ଶାଗ ଆମର ହେଇଗଲାଣି। ସେଥିରେ ମୁଁ ଅଳ୍ପ ଲୁଣ ଆଡ଼୍ କରିନେଇଛି। ଯେତିକି ଆବଶ୍ୟକ ସେତିକି ଲୁଣ ନେଇଯାଇଛି ଆଉ ନଡ଼ିଆ, କୋରା ନଡ଼ିଆ କିଛି ଆଡ଼୍ କରିନେଇଛି। ତାକୁ ଏମିତି ଭାଜିକି ଦେଖନ୍ତୁ, ଶାଗ ବି ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି। ଲଞ୍ଚ ଆମର ରେଡ଼ି ହେଇଗଲାଣି। ମୁଁ ଚାଲିଲି ବର୍ତ୍ତମାନ ଆମର ପେଟ ପୂଜା କରିବା ପାଇଁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲକୁ ଫଲୋ ମଧ୍ୟ କରିବେ। ରହୁଛି, ନମସ୍କାର।